ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଆଉସା ଅଞ୍ଚଳରେ ଏକ ବେଆଇନ କରତକଳ ଉପରେ ବନ ବିଭାଗ ଏବଂ ଅତିରିକ୍ତ ତହସିଲଦାରଙ୍କ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର କାଠ ଏବଂ ଯନ୍ତ୍ରାଂଶକୁ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଭୋଗରାଇ ବ୍ଲକର ଆଉସାରେ ବହୁଦିନ ଧରି ବନ ବିଭାଗର ଆଖିଆଢୁଆଳରେ ବେଆଇନ ଭାବେ କରତକଳ ଚଳାଇ ଆସୁଥିଲେ, କିନ୍ତୁ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଓ ଭୋଗରାଇ ବନ ବିଭାଗ ମିଳିତ ଭାବେ ଚଢ଼ାଉ କରି ମୂଲ୍ୟବାନ କାଠ ଏବଂ ଯନ୍ତ୍ରାଂଶକୁ ଜବତ କରିଥିବା ବେଳେ ଏହି ଚଢ଼ାଉ ଖବର ପାଇ କରତକଳର ମାଲିକ ଓ କର୍ମଚାରୀମାନେ ଫେରାର ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।